तेड़ुला पानी सी ମାନେ ପାଣିଲା ଢେଉଥିଲା ନା ମାନେ କ'ଣ କିଛି ये गोटे ये अच्छे पाउच गुड़ा से नहीं तड़क पशिगला ମାନେ ଗାଧୋଇବା ସମୟରେ गाधोला। हेलो गाइस मु विश्वजित ଆଉ ଏଇଟା ନୂଆ ବ୍ଲଗ୍ ଆଉ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ମୋ ସହିତ ଅଛନ୍ତି ରାଜା ଭାଇ। ଆଉ ଆଜି ଯିବା ଗୋଟେ ହଦଗଡ଼ ଡ୍ୟାମ୍ ବୁଲିବା ପାଇଁ। ଦେଖିବା ହଦଗଡ଼ ଡ୍ୟାମ୍ରେ କେମିତି କ'ଣ ଏବେ ସିଚୁଏସନ୍ ଅଛି, କାରଣ ଆଗରୁ ପିଲା ଦୁଇଟା ମରିଥିଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ସେଥିପାଇଁ ମୁଁ ଯାଉଛି, ଦେଖିବା ଆଗକୁ ମାନେ ସେଠି ଏଣ୍ଟ୍ରି ଦେଉଛନ୍ତି ନାହିଁ, ଦେଖିବା ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। କୁହ କେତେ ନେଲା ନା ବାଡ଼ିରୁ ଚୁଳିକି ଆଣିଲୁ ବାଡ଼ିରୁ ନା ଆଉ ଦଉନ ଗୋଟେ ଖାଇଦେବା ଦେବୁ ନା ଦେବୁନି ଦେଖନ୍ତୁ ପୁରା ଗେଟ୍ ପୁରା ବହୁତ ବନ୍ଦ ଅଛି, ପୁରା ବହୁତ ଦିନ ହେଲେ ବନ୍ଦ ହେଲାଣି। କାହିଁକିନା ଦେଖନ୍ତୁ ପୁରା ଗେଟ୍ ଚାବି ଗୋଡ଼ି ରହିଛି। ଦେଖନ୍ତୁ ସେ ଗେଟ୍ର ଚାବି ଗୋଡ଼ି ରହିଛି, କାହିଁକିନା ଦୁଇଟା ପିଲା ମୁଁ କହୁଥିଲି ଆପଣମାନଙ୍କୁ ଦୁଇଟା ପିଲା ମରିଯାଇଛନ୍ତି, ତ ସେଥିପାଇଁ ଗେଟ୍ଟା ଚାବି ଗୋଡ଼ି ରହିଛି। ଏବେ କାହାକୁ ଏଣ୍ଟ୍ରି ନାହିଁ। ଏବେ ଆପଣ ଯେଉଁମାନେ ବି ଆସିବେ ବାହାରେ ବାସ୍ ବୁଲିକି ଯିବେ। ଏବେ କାହାକୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ ଗେଟ୍ ପୁରା ଚାବି ଗୋଡ଼ି ରହିଛି, କାହାକୁ ବି ଏଣ୍ଟ୍ରି ନାହିଁ। ଆପଣ ଯିଏ ବି ଆସନ୍ତି ମଉସା ଆପଣ କାହିଁକି ଏବେ ହଦଗଡ଼ ଡ୍ୟାମ୍ ବନ୍ଦ ଅଛି? ଏଟା ଆଜ୍ଞା ରଜ ବେଳକୁ ଭଦ୍ରକ ପିଲା ଦୁଇ ଜଣ ଏଇଠି ମରିଗଲା ପାଣିରେ, ସେ ନାଗି ଇରିଗେସନ୍ ଡିପାର୍ଟମେଣ୍ଟ। ଆପଣଙ୍କ ନାଁ କ'ଣ? ବିଜୟ। ଆପଣଙ୍କ ଘର କେଉଁଠି? ଦଲିକି ଏ ପାଖରେ ନା ଦୂରରେ? ଦୂରରେ ଆଜ୍ଞା, ଏଠି ଆମର 7 କିଲୋମିଟର ଭିତରେ କହୁ। ଏଇଠୁ 7 କିଲୋମିଟର ମାନେ ଜଙ୍ଗଲ ଭିତରୁ? ଆଜ୍ଞା ମାନେ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ସେ ମାନେ ଆମ ମଉସା ରହୁଛନ୍ତି। ଆଜ୍ଞା ଜଙ୍ଗଲରେ ରହିକି ବାହାରକୁ ଆସୁଛନ୍ତି, ଏବେ ପୁଣି ଭିତରକୁ ଯିବେ। ଆଜ୍ଞା ମାନେ ତାଙ୍କ ଘର ଯେହେତୁ ଭିତରେ, ସେ ସେଥିପାଇଁ ଭିତରକୁ ଯିବେ। ତ ଆପଣ ଆଉ ସେଥିପାଇଁ ପୁରା ଗେଟ୍ ପୁରା ବନ୍ଦ ଅଛି। ଆଜ୍ଞା ପିଲା କେମିତି ମଲେ? ଏମିତି ସିଏ ନିଶା ଖାଇ ମରିଗଲା ସେଠି ପାଣି ଭିତରେ। ଆଉ ସିଏ ସବୁବେଳେ ବନ୍ଦ କରିଥିଲେ 12ଟା ଗୋଟେ ବେଳକୁ, ଆଉ କେହି ଲୋକ ନଥିଲେ। ଦିନ ନା ରାତିରେ? ଦିନ ବେଳେ 12ଟା ଗୋଟେ ବେଳେ ଲୋକ ନଥିଲା ସେତେବେଳେ। ସିଏ ସେଇଠି ତେଡ଼ୁଥିଲା ପାଣିରୁ ସିଏ କେମିତି ମାନେ ପାଣିଲା ଢେଉଥିଲା ନା ମାନେ କ'ଣ କିଛି ଏଇଠି ଗୋଟେ ଇଏଟା ଅଛି ପାଉଚ ଗୁଡ଼ା, ସେଠି ନେଇକି ତଳକୁ ପଶିଗଲା। ମାନେ ଗାଧୋଇବା ସମୟରେ ଗାଧୋଉଥିଲା ସିଏ। ଦେଖନ୍ତୁ ଆପଣ ଯେଉଁମାନେ ବି ହଦଗଡ଼ ଆସନ୍ତି ଏମିତି କେବେ ଭୁଲ କରନ୍ତୁ ନାହିଁ, କାରଣ ସେପଟେ ବହୁତ ପାଣି ହେଉଛି। ତ ଗାଧୁଆବାଧା ବେଶୀ କରନ୍ତୁ ନାହିଁ। ବାସ୍ ଏପଟେ ଭିଉ ଦେଖନ୍ତୁ, କେବଳ ଭିଉ ଦେଖି ଆପଣ ଯାଆନ୍ତୁ। କି ଗାଧୁଆବାଧା ବି କରନ୍ତୁ ନାହିଁ, କାରଣ ଦେଖନ୍ତୁ ସେ ପିଲା ଦୁଇଟା ନିରୀହ ପିଲା ଦୁଇଟା ଆସିଥିଲେ। ତ ଆମରି ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ମୁଁ ବି ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା। ତ ସେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ଆସିଥିଲେ, ସେଥିପାଇଁ ମୁଁ ବି ଦୁଃଖିତ। ତ ଦେଖନ୍ତୁ ସେ ଆସିଥିଲେ, ଏବେ ତାଙ୍କ ଜୀବନ ହାରିଲେ। ଆପଣ ତାଙ୍କ ବାପା ମା କେତେ ମାନେ ଦୁଃଖରେ ଥିବେ। ସେ ତାଙ୍କ ମଉସା ପୁରା ଡିଟେଲ୍ସ କହିଥିଲେ, ମୁଁ ତ ଜାଣିନଥିଲି, ମଉସା ପୁରା ଡିଟେଲ୍ସ କହିଥିଲେ। ଆଜ୍ଞା ସେଇ ତାଙ୍କର 14 ବର୍ଷ ପିଲାଟା, 14 ବର୍ଷ ପିଲା 14 ବର୍ଷ ପିଲା। ତାଙ୍କ ବାପା ମା ବି ନାହିଁ। ସେ ତାଙ୍କ କୁଟୁମ୍ବ କାଢ଼ିଥିବେ ଆଉ। ଦେଖନ୍ତୁ ପିଲା 14 ବର୍ଷ, ତାଙ୍କ ବାପା ମା ବି ନାହାନ୍ତି। ଦେଖନ୍ତୁ ପିଲାମାନେ କେମିତି ମାନେ ସେ ତା ବାପା ମାନେ କେହି ତ ନାହାନ୍ତି, ତାଙ୍କ ଯେମିତି ରିଲେଟିଭ୍ କିଏ ଥିବେ, ତାହେଲେ ସେମିତି କେମିତି ବଞ୍ଚିବେ? ତାଙ୍କ ରିଲେଟିଭ୍ ଯିଏ ବି ଥାଆନ୍ତୁ, ବାପା ମା ତ ନାହାନ୍ତି, ଯିଏ ବି ଥାଆନ୍ତୁ ସେ କେମିତି ବଞ୍ଚିବେ ଭାବନ୍ତୁ। ସେଥିପାଇଁ ଯିଏ ବି ଆସନ୍ତି ସେପଟେ ସେ ଯାଆନ୍ତୁ ନାହିଁ, ସେପଟେ ଗାଧୁଆ କରନ୍ତୁ ନାହିଁ। ବାସ୍ ଆସନ୍ତୁ ଭିଉ ଦେଖେଇକି ଯାଆନ୍ତୁ। ବାସ୍ ନିଜେ ଦେଖନ୍ତୁ, ପୁରା ପାହାଡ଼ ସବୁ ଏରିଆ ଦେଖନ୍ତୁ। ଦେଖିକି ଗଲା ପରେ ଆରାମସେ ଯାଆନ୍ତୁ। ସେପଟେ ବହୁତ ପାଣି ରହୁଛି, ସେଥିପାଇଁ କେହି ଯାଆନ୍ତୁ ନାହିଁ। ସେପଟେ ଦେଖନ୍ତୁ ଦୁଇଟା ପିଲା ଆସିଥିଲେ, ଗାଧୋଇଲେ, ବାସ୍ ଡେଥ୍ ହେଇଗଲେ, ତାଙ୍କ ଜୀବନ ବି ଚାଲିଗଲା ସେଇଠି। ଆମେ ବି ଗେଟ୍ରେ ଖୋଲୁଛୁ, ଆମେ ଏଇ ସାଇଡ଼୍ରେ ଆମେ ଯିବା ଆସିବା କରିକି ଯାଉଛୁ। ବାସ୍ ଦେଖନ୍ତୁ ଏମାନଙ୍କୁ ଦେଖନ୍ତୁ ଲୋକାଲ୍ ଲୋକ ହେଇକି ଛାଡ଼ୁନାହାନ୍ତି। ସେମାନେ ବାସ୍ ଏମିତି ଯାଉଛନ୍ତି, ତାଙ୍କ ଯେହେତୁ ଘର, ସେଥିପାଇଁ ସେ ଯାଉଛନ୍ତି। ସେପାଇଁ ଆମର ସେପଟେ ଘର ବୋଲି ଆମକୁ ଛାଡ଼ୁଛନ୍ତି। ସେପଟେ ତାଙ୍କ ଘର ବୋଲି ସେ କିଛି କହୁନାହାନ୍ତି, ତାଙ୍କ ଘର ବୋଲି ତାଙ୍କୁ କିଛି କହୁନାହାନ୍ତି, ସେଥିପାଇଁ ତାଙ୍କୁ ଛାଡ଼ି ଦେଉଛନ୍ତି। ତ ଯେଉଁମାନେ ବାହାରୁ ବି ଆସୁଛନ୍ତି, ତାଙ୍କୁ ଏବେ ବି ଏଣ୍ଟ୍ରି କରୁନାହାନ୍ତି। କାହିଁକିନା ଯେଉଁମାନେ ଆସୁଛନ୍ତି ସେ ଗାଧୁଛନ୍ତି, ଗାଧୋଇଲା ପରେ ତାଙ୍କ ଡେଥ୍ ହେଉଛି, ସେମାନେ ମରିଯାଉଛନ୍ତି। ତ ସେଇଟା ରିସ୍କଟା ପଡ଼ୁଛି ନା। ଏବେ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ବହୁତ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ସେ କାହାକୁ ଛାଡ଼ୁନାହାନ୍ତି। ଏବେ ମଉସା ବହୁତ ହେଲ୍ପ କଲେ, ମୋତେ କହିଲେ ଦେଖନ୍ତୁ ଯେଉଁମାନେ ଆସୁଛନ୍ତି ବାହାରୁ ଯାଆନ୍ତୁ, ଭିତରୁ କେହି ଗାଧୁଆ କରନ୍ତୁ ନାହିଁ। ମଉସା ଆପଣ ଏବେ କେଉଁଠି ଯିବେ? ଗଲିକେ ଏଇଟା କ'ଣ? ଏଇଟା ଇଏ ଡଙ୍ଗାର କାତ। ଏଇଟା ଡଙ୍ଗା ବସିକି ଏଇଟା ସବୁ ଆମର ଯେତିକି ସୁବିଧା ପତ୍ର ଏଇଟା ଲୋଡ଼। ଏଇଟା ଆପଣ ସଉଦା? ଆଜ୍ଞା। ଆପଣ ଦୋକାନ ଦେଇଛନ୍ତି? ଆଜ୍ଞା ଦୋକାନ ଦେଇଛି। ମାନେ ଡଙ୍ଗାର ପାହାଡ଼ିକି ଯିବି, ଡଙ୍ଗାର ପାହାରେ ଗାଁକୁ ଯିବେ? ଗାଁକୁ। ଏଠି ଆମର ମାନେ ଡ୍ୟାମ୍ ସେପଟେ ବି ଗାଁ ଅଛି? ଗାଁ ଅଛି, 2 ସାଇଡ଼୍ରେ ଗାଁ ଅଛି। ଏଠି ଅଛି ଦଲିକି, ରତନମରା, ପିତନାଗୋଟେ ଭିତରେ, ଆଉ ଜଣପୋଷି ଭିତରେ ରହିଲା। ଆଉ ଏପଟ ପୁଲଜର, ମୁଳିଆ, ବଅଁରା, ଆଉ ରାଇଗିଟି, ପାଲଗୁଣି,
ସେପଟେ ଆମର ନଦୀ କୂଳ ଘରଟା ଅଛି ଆପଣଙ୍କର ମୟୂରଭଞ୍ଜ ପଟେ ହଁ ମୟୂରଭଞ୍ଜ ପର୍ଯ୍ୟନ୍ତ ଗାଁ ସେପଟ ସେପଟେ ଅଛି ଏଟା ହେଉଛି ମୁଲିପୁଷ ସରମୁଣ୍ଡି ଦେଇକି ସେଠି ପଲ୍ଲୀଡାଳ ସେଟା ସେଇପଟ ଆମର। ବାସ୍ ଡଙ୍ଗାରେ ଗଲେ ଆପଣ ଡର ଲାଗୁନି? ନାଇଁ ଆମର ସବୁବେଳେ ଯିବା ଆସିବା ଛୁଆ କାଳରୁ ଆମର ଡଙ୍ଗାରେ ଯିବା ଆସିବା କରୁଛି। ଛୋଟ ଛୁଆ ଆପଣ ଯିବା ଆସିବା କଲେ ଆପଣ ଡର ଲାଗୁନି? ନା ଯେତେ ମେଘ ପବନ ହେଲେ ବି ଆମର ସେ ଡଙ୍ଗାରେ ଯିବା ଯେତେବେଳେ ଡ୍ୟାମ୍ ପୁରା ଫୁଲ୍ ହେଇଯାଏ? ଫୁଲ୍ ହେଲେ ବି ଆମର ସେ ଡଙ୍ଗାରେ ଫୁଲ୍ ହେଲେ ବି ଡଙ୍ଗାରେ ଆପଣ ଡଙ୍ଗାରେ ଯାଆନ୍ତି? ଯିବା କିଛି ବି ଡର ଲାଗେନି? ନା ଆପଣ ନିଜେ ଯାଇକି ଆଇଟି ଦେଖିବୁ କେମିତି ମଝି ମଝି ମୁଁ ଚାଲିକି ଯାଆନ୍ତି ପୁରା ଡ୍ୟାମ୍ ପୁରା କ୍ରସ୍ କରି ଯିବେ? ଆଜ୍ଞା କିଛି ବି ଡର ଲାଗିବନି? ନାଇଁ ଆପଣ ସେ ଉପରେ ଦେଖିବୁ ମୁଁ କେମିତି ଯାଉଛି। ଆଜ୍ଞା ହଉ ଆଜ୍ଞା ଥ୍ୟାଙ୍କ ୟୁ। ଆପଣ ଦେଖିଲେ ମଉସା କ'ଣ କହିଲେ। ଆଉ ମୁଁ ଏବେ ପୁରା ମାନେ ଉପରକୁ ଆସିଛି ଯେଉଁଠିକି ମାନେ ଏଠି ବାସ୍ ଏଠିକି ଗୋଟେ ଏଣ୍ଟ୍ରି ଅଛି ଆଉ କେଉଁଠି ଏଣ୍ଟ୍ରି ନାହିଁ। ତେବେ ମୁଁ ସେଇ ଜାଗା ଅଛି। ଏଇଠି ଦେଖନ୍ତୁ ତଳରୁ ଭିୟୁଟା କେମିତି ଆସୁଛି। ଏବେ ଏଇଠି ଦେଖନ୍ତୁ ଭିୟୁଟା କେମିତି ଆସୁଛି। ଆଉ ଦେଖନ୍ତୁ ଆମ ରାଜା ହେଇକି ସେ ପୁରା ପାଣି ଦେଖୁଛି। ଆଉ ଦେଖନ୍ତୁ ଏଇ ଜାଗାରେ ହିଁ ଦେଖନ୍ତୁ ସେଇ ଯେଉଁ ଜାଗା ଦେଖାଉଛି ସେଇ ଜାଗାଟା ସେଇ ଜାଗାରେ ହିଁ ସେ ଯେମିତି ପିଲାଟି ଦୁଇଟା ମରିଥିଲେ। ଆଉ ଏବେ ତ ଜାଲି ତ ମରା ସେମିତି ଦେଖା ହେଉନି। ତ ବାସ୍ ଦେଖନ୍ତୁ ଏଇ ଜାଗା ଦେଖନ୍ତୁ ସେଇ ଯେଉଁ ଦେଖାଉନି ସେ ଯେଉଁ ପାହୁଚଟି ସେ ପାହୁଚରେ ସେ ମାନେ ଗାଧୋଇବା ପାଇଁ ବାହାରିଥିଲେ। ସେ ସେଇଠୁ ସେମିତି କ'ଣ ଏମିତି ହେଇଛି ତ ସେଇଠୁ ସେ ଏଇ ଡ୍ୟାମ୍ରେ ହିଁ ମରିଯାଇଥିଲେ। ଡ୍ୟାମ୍ ପାଣି ଦେଖନ୍ତୁ ପୁରା ଏମିତି ଅଛି ପୁରା। ଡ୍ୟାମ୍ ଭିତରେ କାହାକୁ ବି ଏଣ୍ଟ୍ରି ଏବେ ହେଉନି। ପୁରା ଡ୍ୟାମ୍ ପୁରା ଫାଙ୍କା ଅଛି। ଆଗରୁ ବହୁତ ଭିଡ଼ ରହୁଥିଲା ଏବେ ପୁରା ଡ୍ୟାମ୍ ପୁରା ଫାଙ୍କା ଅଛି। ମଉସା ଚାଲି ଯାଉଛି ଏ ଦେଖନ୍ତୁ ମଉସା ବି ଏବେ ଚାଲିକି ଯାଉଛନ୍ତି। ସେ ଆଗକୁ ଯାଇକି ଡଙ୍ଗାରେ ତାଙ୍କ ଘରକୁ ଯିବେ। ତ ମଉସା ଏତେ କିଛି କହିଥିବାରୁ ଧନ୍ୟବାଦ। ମଉସା ଏବେ ଚାଲି ପୁରା ଯାଉଛନ୍ତି। ଏବେ ଆମେ ଉପରକୁ ଆସିଛୁ। ଆମେ ତ ଭିତରକୁ ଏବେ ଏଣ୍ଟ୍ରି କରୁନାହାନ୍ତି ତ ସେଥିପାଇଁ ଆମେ ଏମିତି ବାସ୍ ଉପରକୁ ଆସିକି ଏମିତି ଭିଡ଼ିଓ କରୁଛୁ। ପୁରା ଏବେ ଦେଖନ୍ତୁ ପୁରା ପାହାଡ଼ର ଭିୟୁଟା। ଗୋଟେ ତ ମନେ ଯେଉଁମାନେ ବି ଆସୁଛନ୍ତି ଏମିତି ପାଣିରେ ଗାଧୁଅନ୍ତି ନାହିଁ। ବା ସେପଟରେ ଯାଇକି ଯାହା ବି କରନ୍ତୁ ସେପଟରେ କରନ୍ତୁ କାରଣ ସେପଟେ ବହୁତ କମ୍ ପାଣି ରହୁଛି। ଏପଟେ ବହୁତ ଅଧିକ ପାଣି ରହୁଛି। ପାଣିରେ ବହୁତ ଅଧିକ ରହୁଛି ଏପଟେ କେହି ବି ସେମିତି ଗାଧୁଆ କରନ୍ତୁ ନାହିଁ। ଯେଉଁମାନେ ଆସନ୍ତୁ ସେପଟେ ହିଁ ଯାହା କରିବା କଥା କରନ୍ତୁ। ଆଉ ଦେଖନ୍ତୁ ଯେଉଁମାନେ ବି ଆସୁଛନ୍ତି ବାସ୍ ଏଇପଟେ ଦେଖନ୍ତୁ ଏଇପଟେ ଯେଉଁଟା ଭିୟୁଟା ଅଛି ଏଇପଟେ ହିଁ ଆସନ୍ତୁ। ଆଉ ଭୁଲରେ ସେପଟେ ଯାଆନ୍ତୁ ନାହିଁ କାରଣ ଦେଖୁଛନ୍ତି ଆପଣ ଏବେ ସିଚୁଏସନ୍ କ'ଣ ଦେଖିଲେ ମଉସା ବି କ'ଣ କହିଲେ କି ଦୁଇଟା ପିଲା ଆସୁଥିଲେ ଦୁଇଟା ପିଲା ବି ମରିଗଲେ। ଯାହା କରୁଛନ୍ତି ଏପଟେ ଦେଖନ୍ତୁ ପୁରା ଭିୟୁଟା ଦେଖନ୍ତୁ କିଛି ନାହିଁ ବାସ୍ ଅଳ୍ପ ପାଣି ଅଛି। ସେ ଅଳ୍ପ ପାଣିରେ ଆପଣ ଯାହା କରୁଛନ୍ତି ଏପଟେ ଗାଧୋଇବା ପାଇଁ ବି ସୁବିଧା ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗାଧୋଇବା ପାଇଁ ସୁବିଧା ଅଛି। ଆଉ ମୁଁ ତ ସେମିତି ଉପରୁ ଦେଖନ୍ତୁ ସେ ଉପରଟା ମୁଁ ଏବେ ଯାଇପାରିବିନି କାରଣ ସେପଟେ ଏବେ ଏଣ୍ଟ୍ରି କରୁନାହାନ୍ତି ତ ଉପରୁ ଏବେ ଯିବାଟା ଉଚିତ ନୁହଁ। ତ ସେଥିପାଇଁ ବାସ୍ ଏମିତି ନର୍ମାଲ୍ ଦେଖାଉଛି। ଏଇ ଡ୍ୟାମ୍ ପୁରା ପାଖାପାଖି ଅଛି। ଏଠି ବି ଏଣ୍ଟ୍ରି କରୁନଥିଲେ ବହୁତ ରିକ୍ୱେଷ୍ଟ କରିବା ପରେ ବି ଏଣ୍ଟ୍ରି ଏବେ କଲେ। ବହୁତ ରିକ୍ୱେଷ୍ଟ କଲା ପରେ ବାସ୍ ଜଷ୍ଟ ଟିକେ ଛାଡ଼ିଲେ ଭିତରକୁ ମତଲବ ତଳକୁ ବାସ୍ ଛାଡ଼ିଲେ କି ଦେଖିବା ପାଇଁ ଭିୟୁଟା। ତ ଯେଉଁମାନେ ଆସନ୍ତୁ ବାସ୍ ଏମିତି ଜାଗାକୁ ଯାଆନ୍ତୁ। ସେ ଜାଗାରେ ଯାହା କରିବା କଥା ସେଇ ଜାଗାରେ ଗାଧା ଫାଧା କରି ବୁଲାବୁଲି କରି ଯାଆନ୍ତୁ। ଭିଡ଼ିଓ ଯାହା ବି କରୁଛନ୍ତି ସେଇ ଜାଗାରେ ହିଁ କରନ୍ତୁ କାରଣ ସେ ପିଲା ଭିଡ଼ିଓ କରିବା ପାଇଁ ଆସିଥିଲେ କି କ'ଣ ଯାହା ଟିକେ ଶୁଣିବା ପାଇଁ ପାଇଲେ ଗାଁ ଲୋକଙ୍କ ପାଖରୁ ଭିଡ଼ିଓ କରିବା ପାଇଁ ଆସିଥିଲେ। ତ ଭିଡ଼ିଓ କରିବା ଇଏରେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଆପଣ ଯେଉଁମାନେ ଆସୁଛନ୍ତି ବା ଏଇ ବାଟରେ ରୁହନ୍ତୁ ସେପଟେ କେହି ଯାଆନ୍ତୁ ନାହିଁ। ଆଉ ଏବେ ହଦର ବୁଲିବା ସରିଲା। ଆଉ ଏବେ ଆମେ ଦୁଇ ଭାଇ ଚାଲୁ ଘରକୁ। ଆପଣ ସବୁ ତ ବୁଝେଇଦେଲେ ଭିଡ଼ିଓରେ କ'ଣ କେମିତି କ'ଣ ଆସିବେ କେମିତି କ'ଣ ଯିବେ। ଆଉ ଏବେ ମୁଁ ରହୁଛି।